କାଲି ଆମ ବାହାଘର ତମେ ଲାଇଟ୍ ସଜାବୁ ଅନୁସାରେ ଆମ ଘରକୁ ଯିବ। ମୋ ବାପାଙ୍କ ପାଇଁ ଆମ ପ୍ରେମ ସାକାର ହୋଇଛି ଆଉ ମୋର ସବୁ ସ୍ୱପ୍ନ ସତ ହୋଇଛି। ମତେ ଦେଶ ସ୍ୱପ୍ନ ପାଇଁ ଲାଗୁଛି ତମେ କୋଉଠି ମୁଁ କୋଉଠି ଦେଖ ଠାକୁର ବି ବିଚିତ୍ର ଲୀଳା ସେ ଆମକୁ ଏକାଠି କରି ପାରିଛନ୍ତି। ସତେ ରାନୀ ଆମ ପ୍ରେମ ଅମର ଆଉ ସଶକ୍ତ ଏ ମନ ସହ ମନ ମିଶିଛି ଯେତେବେଳେ ତାକୁ କିଏ ବା ଅଲଗା କରିବ। ସପନ ସୁରକ୍ଷାରେ ଘରକୁ ଫେରିଗଲେଣି। ଯେତେ ଜଲ୍ଦି ପାରୁଛ ନିଜ ଜୀବନକୁ ନେଇ ପଳେଇ ଯାଅ। କିଏ ତୁମେ କଣ କହିବାକୁ ଚାହୁଁଛ? ଚାରିଆଡେ ନିଷ୍ପବ୍ଦ ତୁହାକୁ ତୁହା ବର୍ଷା ବିଜୁଳି ଚମକୁଛି ଘଡଘଡି ଶବ୍ଦରେ ଭୟଙ୍କର ଭାବରେ ପଳେଇ ଯାଅ। ଯଦି ନିଜ ଜୀବନକୁ ବଞ୍ଚେଇବାକୁ ଚାହୁଁଛ ତାହେଲେ ପଳେଇ ଯାଅ। ଅନ୍ଧାର ଘୋଟି ଆସିଲାଣି ସହଚର ମାନଙ୍କର ଶବ୍ଦ ଶୁଭିଲାଣି। ଯେତିକି ଘନେଇ ଆସିବ ବିକରଣ ମାନଙ୍କର ଉତ୍ପତ୍ତି ସେତିକି ବଢି ଚାଲିବ। ଏ ବର୍ଷାରେ ଓଦା ହେଇ ଆମେ ଘରକୁ ଚାଲିଯିବା। ଚାଙ୍ଗୁ ବଜାଉଛ କାହିଁକି? জীবন যায় ଆମେ ମାନେ ଆସିଛୁ ଟୋକିଟାକୁ ଉଠେଇ ନବାକୁ। ମୁଣ୍ଡରେ ସିନ୍ଦୁର ଟିକା ଲାଗିବା ପୂର୍ବରୁ ବଳଙ୍କର ଟିକା ପିନ୍ଧେଇ ଦେବାକୁ। পুরো